କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଧୁମଧାମରେ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଉପାଧ୍ୟକ୍ଷ ରିତୁ କଣ୍ଟା, କୋରାପୁଟ ସାଂସଦଙ୍କ ପ୍ରତିନିଧି କୃଷ୍ଣ କୁଲଦୀପ, କୋରାପୁଟ ବିଧାୟକଙ୍କ ପ୍ରତିନିଧି ଏବଂ ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସାହିତ୍ୟିକା ପ୍ରଫେସର ଶ୍ରୀମତୀ ରୁଦ୍ରାଣୀ ମହାନ୍ତି, ନିର୍ବାହୀ ଅଧିକାରୀ ନାରାୟଣ ନାୟକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକଗଣ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସେହିପରି ପାରାଦୀପ ପୌର ପରିଷଦ ପକ୍ଷରୁ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଦିନ ତମାମ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଉଦ୍ଘାଟନ କରାଯିବା ସହିତ ବିଭିନ୍ନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଶିଳାନ୍ୟାସ କରାଯାଇଥିଲା। ପରେ ସନ୍ଧ୍ୟାରେ ପାରାଦୀପ ଜୟଦେବ ସଦନ ପରିସରରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ, ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ, ଜେଏସ୍ଡବ୍ଲ୍ୟୁ ପାରାଦୀପ ମୁଖ୍ୟ କ୍ୟାପ୍ଟେନ୍ ସିଦ୍ଧାର୍ଥ ଶୁକ୍ଳା ଏବଂ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପାରାଦୀପ ବନ୍ଦର ଅଞ୍ଚଳର ଉନ୍ନତି ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ଏହି ଅବସରରେ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ଜନତା ଜନାର୍ଦ୍ଦନ ହେଲେ ଗଣତନ୍ତ୍ରରେ ମାଲିକ, ଏବଂ ଗଣତନ୍ତ୍ରରେ ଜନତାଙ୍କ ପାଖରେ ଶାସନ ବ୍ୟବସ୍ଥା ପହଞ୍ଚିବା ନିହାତି ଆବଶ୍ୟକ। ଏବଂ ସ୍ୱାୟ ଶାସନ ଦିବସ ଅବସରରେ ଆଜି ଆମେ ବିଭିନ୍ନ ୱାର୍ଡ଼ରେ ଆଜି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକୁ ଉଦ୍ଘାଟନ କଲୁ, ଯେଉଁଗୁଡ଼ା ଲୋକମାନେ ଉପକୃତ ହେବେ। ଯେଉଁ ସ୍କିମ୍ ଦ୍ୱାରା ଆମର କମନ୍ ଟଏଲେଟ୍ ହଉ, ପାର୍କ ହଉ, ଏବଂ ମଣ୍ଡପ ହଉ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ସ୍ୱାୟତ୍ତ ଶାସନ ଦିବସ ଏକ ଭିନ୍ନ ଢଙ୍ଗରେ ପାଳିତ ହୋଇଛି। ଆଜି ଗୋଟିଏ ଦିନରେ 32 ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ ହୋଇଛି, ଏବଂ ଆମର ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସମେତ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଏବଂ ମୋ ଉପସ୍ଥିତିରେ ସମସ୍ତ ପାରିଷଦ ବର୍ଗ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଦୀର୍ଘ ଏକ ମାସ ଧରି ଆମେ ବିଭିନ୍ନ ୱାର୍ଡ଼କୁ, ବିଭିନ୍ନ ଅଞ୍ଚଳକୁ ଗ୍ରସ୍ତ କରିଥିଲୁ। ସ୍ୱଚ୍ଛତା ଉପରେ, ସ୍ୱାସ୍ଥ୍ୟ ଉପରେ ଏବଂ ପରିବେଶ ଉପରେ, ସବୁଜିମା ଉପରେ ଲୋକମାନଙ୍କୁ ସଚେତନ କରାଇଥିଲୁ। ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ପ୍ରଭୃତି ସଚେତନ କରିଥିଲୁ। ତା ସହ ଆଜିର ଦିନରେ ଦିନ ତମାମ ପ୍ରୋଗ୍ରାମ କରାଯାଇଥିଲା, ବିଭିନ୍ନ ପ୍ରକଳ୍ପମାନ ଉଦ୍ଘାଟନ କରାଯାଇଥିଲା। ରାୟଗଡ଼ା ପୌର ପରିଷଦ 53 ବର୍ଷରେ ପଦାର୍ପଣ କରିଛି। 1971 ଜାନୁଆରୀ 15 ରାୟଗଡ଼ା ପୌର ପରିଷଦ ଭାବେ ଘୋଷଣା ହୋଇଥିଲା। ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୌର ଅଧ୍ୟକ୍ଷ ଶ୍ରୀମାନ ପି ମହେଶ୍ୱର ପଟ୍ଟନାୟକ ପତାକା ଉତ୍ତୋଳନ କରି ନିଜ ଅଭିଭାଷଣରେ ସମସ୍ତ କର୍ମଚାରୀ ଏବଂ 24 କାଉନସିଲରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ପୌରପାଳର ଅନେକ କର୍ମୀ ଓ ଅଧିକାରୀ ଯୋଗ ଦେଇଥିଲେ। ଆମ ମ୍ୟୁନିସିପାଲିଟି ତରଫରୁ ଯେଉଁ କାମ ଗୁଡ଼ାକ ସବୁ ଡିଭାଇଡ଼ ହେଇଛି, ମାନେ ଏ ସାନିଟେସନ ବୋଲନ୍ତୁ, ପେନ୍ସନ୍ ବୋଲନ୍ତୁ, ୱାର୍କସ ଡିପାର୍ଟମେଣ୍ଟ ବୋଲନ୍ତୁ, ସବୁ ଡିଫରେଣ୍ଟ ଏରିଆ ହେଇଛି। ସେମାନେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆୟୋଜନ ଗୁଡ଼ାକ ଆସିଛି, ସେ ଆୟୋଜନ ଗୁଡ଼ାକ ସବୁ ଯେମିତି ଇମ୍ପ୍ଲିମେଣ୍ଟ ହେବ ସେ ପାଇଁ ଦେଖୁଛନ୍ତି। ଆମ କାଉନସିଲରମାନେ ପ୍ରତ୍ୟେକ ୱାର୍ଡ଼ରେ ବୁଲି ବୁଲିକି ଯେଉଁ କାମ ଗୁଡ଼ାକ ରହିଯାଇଛି, ସେଗୁଡ଼ା ଡେଭଲପମେଣ୍ଟ ସେଟ୍ ଦେଖିଲେ, ରୋଡ଼ସ, ଡ୍ରେନ୍ସ, ଏଗୁଡ଼ା ଦେଖିବା ପାଇଁ ସେମାନେ ମେନ୍ ଦୃଷ୍ଟି ଦେଉଛନ୍ତି। ତା ବାଦ ବିଜୁଳି ମଧ୍ୟ ଆମ ମ୍ୟୁନିସିପାଲିଟି ତରଫରୁ ଏକା ଦେଖାହେଉଛି। ଆଉ ଅନ୍ୟ କାମ ଗୁଡ଼ାକ ଯେଉଁଟାକି ଅର୍ଜେଣ୍ଟ ଯେଉଁ କାମ ଗୁଡ଼ାକ ସବୁ ଆମେ ଆଟେଣ୍ଡ କରୁଛୁ। ଅବସରରେ ମୁଁ ପ୍ରତ୍ୟେକ ଦେଶବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଖାସ କରି ଆମର ରାୟଗଡ଼ା ମ୍ୟୁନିସିପାଲିଟି ତରଫରୁ ଆଜି ଏଇଟା ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଉଛି, ଆଉ ଆମେ ଗର୍ବ ଅନୁଭବ କରୁଛୁ ଯେ ଏପରି ଏକ ଗୋଟେ ଶାସନ ବ୍ୟବସ୍ଥା ଆମକୁ ମିଳୁଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ସକାଳେ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ ଏବଂ ଉପାଧ୍ୟକ୍ଷ ସନ୍ତୋଷ ବାଘ ନିଜ ଅଭିଭାଷଣ ରଖିଥିଲେ। ଏନ୍ଏସିରେ କାର୍ଯ୍ୟରତ କର୍ମକର୍ତ୍ତା ଓ ସଫେଇ କର୍ମଚାରୀଙ୍କୁ ସ୍ୱାୟତ୍ତ ଶାସନ ଦିବସରେ ଅଭିନନ୍ଦନ ଓ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ଅଧ୍ୟକ୍ଷା ଦେବସ୍ମିତା। କୋରାପୁଟରୁ ଭେଙ୍କଟେଶ ରାଓ, ପାରାଦୀପରୁ ସୁମନ୍ତ ସ୍ୱାଇଁ, ରାୟଗଡ଼ାରୁ କେଶବ ସର୍କା ଏବଂ କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।